ମଣ୍ଡା ପିଠା, ଯେଉଁଟାକି ଆମ ଓଡ଼ିଶାରେ ଆମ ଓଡ଼ିଆ ଲୋକଙ୍କର ଅତି ପ୍ରିୟ, ଘରେ ଘରମାନଙ୍କରେ ଲକ୍ଷ୍ମୀ ପୂଜାରେ ବନିଥାଏ 10 ପୁରଦିଆ ମଣ୍ଡା ପିଠା। ତ ଆପଣମାନେ ନିଶ୍ଚୟ ଖାଇଥିବେ କେବେ ଏମିତି ଆଳୁ ମଣ୍ଡାର ପିଠା। ଖାଇଛନ୍ତି କି ଖାଇନାହାନ୍ତି ନିଶ୍ଚୟ କହିବେ। ଏଇଟା ବହୁତ ଟେଷ୍ଟି ହେଇଥାଏ, ଆପଣମାନେ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ପ୍ରଥମେ ତ ଏଠି ମୁଁ କୋବି ଆଉ ଆଳୁକୁ ଦେଖିପାରୁଥିବେ ଆପଣମାନେ, କେତେ ଛୋଟ ସାଇଜ୍ର କାଟିକି ରଖିନେଇଛି ମଣ୍ଡା ପିଠା ଲାଗି। ସେଥିଲାଗି ମୁଁ କଟା କିଛି ପିଆଜ, ରସୁଣ ଆଉ ଅଦା ମଧ୍ୟ ନେଇଛି। ପ୍ରଥମେ କଡ଼େଇରେ ତେଲ ଦେଇଥିଲି। ତେଲ ଗରମ ହେଇଯିବା ପରେ ଏଠି ଶୁଖିଲା ଲଙ୍କା 2ଟା ନେଇଥିଲି, ତାପରେ ଜିରା ଅଳ୍ପ ଦେଇଥିଲି। ଜିରା ଫୁଟିଯିବା ପରେ ଯେଉଁ ଅଦା ନେଇଥିଲେ ଆମେ, ଅଦାକୁ ଛେଚିକି ଦେଇ ନେଇଥିଲି। ଅଦାକୁ କିଛି ସମୟ ତେଲରେ ଭାଜି ନେବା, ଯେମିତିକି କଞ୍ଚା ସ୍ମେଲ୍ ଯିବା ପରେ କାଟିକି ରଖିଥିବା ପିଆଜକୁ ବି ମଧ୍ୟ ଦେଇ ନେବା। ପିଆଜକୁ କିଛି ସମୟ ଭାଜିବା। ପିଆଜ ହାଲକା ଟିକେ କଲର୍ ଚେଞ୍ଜ ହେଇଯିବା ପରେ ଯେଉଁ ରସୁଣ ଆମେ ନେଇଥିଲେ, ରସୁଣକୁ ମଧ୍ୟ ବି ଛେଚିକି ଦେଇନେବା। ଆପଣମାନେ ଯଦି ଚାହିଁବେ ଏଇଟା ପିଆଜ ରସୁଣ ବି ସ୍କିପ୍ କରିପାରିବେ, ଖାଲି ଅଦାରେ ବି ବନେଇ ପାରିବେ। ଅଦାରେ ବି ଏମିତି ବହୁତ ଟେଷ୍ଟି ଲାଗିବ। ଦେଖିପାରୁଥିବେ ଆପଣମାନେ, ରସୁଣ ଦେଇ ନେଇଥିଲି। ରସୁଣ ଦେଇସାରିବା ପରେ ଆଉ କିଛି ସମୟ ଭାଜି ଦେଇଥିଲି ଭଲ ଭାବରେ। ଏଗୁଡ଼ା ସବୁ ଭାଜି ହେଇଯିବା ପରେ ଅଦା, ରସୁଣ, ପିଆଜ କାଟିକି ଯେଉଁ ରଖିଥିଲେ କୋବି ଆଉ ଆଳୁ, ତାକୁ ଦେଇନେବା। ଦେଇସାରିବା ପରେ ସ୍ୱାଦ ଅନୁସାରେ ଲୁଣ ଦେଇନେବା, ତାପରେ ହଳଦୀ ଗୁଣ୍ଡ ନେଇଦେବା। ଭଲ ଭାବରେ ଆକୁ ଗୋଳେଇକି କଭର୍ କରିକି ଆମେ ଯେମିତି ଭଜା ହୁଏ ସେଇ ପ୍ରୋସେସ୍ରେ ହିଁ ଭାଜିବା। ଦେଖିପାରିବେ ଆପଣମାନେ, ଏଇଟାକୁ ଅଧିକ ଟିକେ ସିଝେଇବେନି, ଯେମିତି ଟିକେ ଗୋଟା ଗୋଟା ଟାଇପ୍ର କଡ଼କ କଡ଼କ ଭଜା କରିବେ। ଅଧିକ ଟାଇମ୍ ସିଝେଇଲେ ଯେଉଁଟାକି ଭର୍ତ୍ତା ଟାଇପ୍ର ବନିଯିବ ଆଉ ଟିକେ ଟେଷ୍ଟ ଲାଗିବନି। ଦେଖିପାରୁଥିବେ ଆପଣମାନେ, କେତେ ଡ୍ରାଏ ଡ୍ରାଏ ଆଉ ମୋର ପୁରା କଡ଼କ କଡ଼କ ଭଜା ହେଇଛି, କ୍ରିସ୍ପି ବାଲା ଭଜା ଏପଟେ ରେଡ଼ି ହେଇଯାଇଥିଲା। ପିଠା ପାଇଁ ଏଠି ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇରେ ପାଣି ଦେଇ ନେଇଥିଲି, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଥିଲି। ପାଣି ଭଲ ଭାବରେ ଫୁଟିଯିବା ପରେ ଏଠି ଆମେ ସୁଜି ଦେବା। ସୁଜି ଦେବା ସହିତ ଆମେ କନଷ୍ଟାଣ୍ଟଲି ଗୋଳେଇ ଚାଲିବା ସୁଜିକୁ, ଯାହାଦ୍ୱାରା କି ବିଣ୍ଡା ଯେଉଁ ରହିଯାଏ ଆମର ରହିବନି। ଭଲ ଭାବରେ ଯନ୍ତଣୀଟା ପ୍ରସ୍ତୁତ ହେଇଗଲା। ଆଉ ଆପଣମାନେ ଜାଣିଥିବେ, ଯେମିତି ମଣ୍ଡା ବନାନ୍ତି ପୁରଦିଆ, ସେମିତି ହିଁ ତା ମଝିରେ ଆଳୁ ଆଉ କୋବିର ଷ୍ଟଫିଂ ଦେଇକି ଗୋଲ ଗୋଲ ମଣ୍ଡା ଆମର ଏବେ ରେଡ଼ି ହେଇଯିବ। ଏଇଟା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଆପଣମାନେ ଯଦି ଚାହିଁବେ ଏଇଟାକୁ ଚାଉଳରେ ବି ମଧ୍ୟ କରିପାରିବେ। ମୁଁ ଏଇଟା ସୁଜିରେ ବନେଇ ନେଇଥିଲି, ମଣ୍ଡା ବନେଇଥିଲି, ତା ସହିତ କିଛି ଗଇଁଠା ବି ବନେଇ ନେଇଥିଲି। ମଣ୍ଡା ସବୁକୁ ମୁଁ ଏଠି ଇଡ଼ଲି କୁକରରେ ଦେଇକି ସିଝେଇବାକୁ ବସେଇଦେଲି। 5 10 ମିନିଟ୍ ଭିତରେ ହିଁ ଆମର ପିଠା ରେଡ଼ି ହେଇଯିବ, ଅଧିକ ସମୟ ଲାଗିନଥାଏ ଯେହେତୁ ଏଇଟା ସୁଜି। ତା ସହିତ କ୍ଷୀର ଗଇଁଠା ବି ମଧ୍ୟ ବନେଇ ନେଇଥିଲି। ଦେଖିପାରୁଥିବେ ଆପଣମାନେ। ଆପଣମାନେ ଏମିତି ଥରେ ଆଳୁ ମଣ୍ଡା ଖାଇଛନ୍ତି? ଯଦି ନ ଖାଇଛନ୍ତି ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଗୋଟେ ଲାଇକ୍ କରନ୍ତୁ। Thanks for watching.